ବାଇରାଣୀ କରି ବୋଲି ହେଲେ ଯାଇ କିଛି କହିଲନି ଯେ ମାଇ ଘରେ ଖାଇ ବିକ୍ର ଏଠି ମତେ ଜମାରୁ ଭଲ ଲାଗୁନି। ହ୍ୟାଲୋ ଏ ବିରଜା ଡାଲି ସେହି ସମୟ ବାକି ଆସିছিল ଆଉ କୁଆଡ଼େ ଯିବାକୁ ପଡ଼ିବନି କାହିଁକି ନା ଇଏ ଘରର ସମସ୍ତ ସବୁ ସମ୍ପତ୍ତି ଆମର ହେଇଯିବ। ଆଜି ମୁଁ ତତେ ଏଇଠି ହେବିଲ ବୁଝିଲୁ। କାମ କୂଳ ଗଲା ଦିଟା ଗୋଳା ଗଳି ହେଇଗଲେ ତ ବାହାଘର ଶେଷ ଆଉ ବୁଝିଲେ। सबका सिद्धर नहीं आवे वो जल्दी आ कौन सी রাগিকি ঘর ছাড়ি চালি গলি কিন্তু তোরি কত বহুত মনে পড়িল তো সেপাই চালি আসলি বিরোধা ଏତିକି ସମୟ ଅସୀମା ଥିଲା। এই রুম ভিতরে তুম তোরা কিଏ জন ଅଛି আরে ଆଉ ତାର ମତେ ଚଲେଇ କଲ ମୁଁ ପରା ଜଣେ ଅଛି ଆମ ସହିତ କିଏ ରହିବ ନାଇଁ ବିରୋଜା এই রুম ভিতরে তুম তোরা ଆଉ କିଏ জন ଅଛି দেখি তো পার না মিশ্র নিজ স্ত্রীকে সন্দেহ করছ তোমার কি লাজ লাগুনি কেন তাহলে এটি কে নাই দেখি পারছ হ্যাঁ ମୁଁ ସେଦିନର ଅନ୍ତ ବାସୁଦେବ ନୁହେଁ ମୁଁ ଭଲ ହେଇଯାଇଛି ଏ ଦୁନିଆ ଦେଖୁଛି ଆଉ ତୁ ମୋ ଆଖିରେ ତୁଳି ମାରି ପାରିବୁନି କଣ କର ବିଶ୍ୱାସ ବାସୁଦେବ ହେଇନା ବିକି ହଇରାସ ହିଲାକା ଓ ଯୋଉ ବିକି যায় সে হেরিয়াটা और ହେଇଯାଏ বকত কম কাব হদিকা তারে তো ଭଲରେ କହୁଛି ଏଠାରୁ ଚାଲିଯା ବିରଜ ବର୍ତ୍ତମାନ ମୋ ସ୍ତ୍ରୀରେ ମୁଁ ତାକୁ ସିନ୍ଦୁର ଦେଇ ବାହା ହେଇଛି ଭଲରେ କହୁଛି ଏଠାରୁ ଚାଲିଯା ନହେଲେ ତତେ ବି ମାରି ପତି ଦେବି। ওইটা কে কুকুর পরিণামটা বলছে মোবাইল মোর অত দেও সাহস করু কেমিতি ভাই ଶେଷରେ ତୁ ବି ଆସିଗଲୁ ତୋ ଭାଇକୁ ବଞ୍ଚେଇବାକୁ ଆମେ କିଛି ଭଲ କରୁନୁ ବେ
এটারও চালিয়ে যা তাহলে তো পরিচয় তো তত্ত্বে বিমারি পক্ষে দেবে না হার রঞ্চতা ভাই চুপ কর অত ঘন্টা পর ডিস্টার্ব হয়েছিল কে মরিব কে বঞ্চিব তুমি কাହିଁ গেছিল চুপ কর হলাই করে କରିବା ସବୁ ନାଟ ଭାଇ ଦିନରୁ ଜଣକ ସନ୍ଧ୍ୟାରେ ମାରି ଦେଇଥିଲା ଆଉ ବିଜୁ ମଧ୍ୟ ଦିଜର ମାରି ଉଦ୍ୟମ କରିଥିଲା କାରଣ ଡାହାଣୀ ହଁ ବିଜୁ ଏ ଗାଁକୁ ମାରିବା ତାପରେ ଆଙ୍କ କଥା ବୁଝିବା ଶେଷ କରିଦେବା म त असली लड्छ कहीँ म सरसरी पूर्वजी नै गर्नु तू सोलह सोलह के मेले नहीं जा रहे हेले एमती मारना कि माडो मारू छु बे ଆଉ ଏମିତି ମାରି ପାନି ମାରିବ ଶୁଣ ମୁଁ ନ କହିବା ଜାଗାରୁ ପୁରା ପାଣି ବାହାରି ପଡୁଛି ଆଉ ପାନି ମାରୁଛି ଆହୁରି ପାନି ମାରିବ କେବଳ ତତେ ମାରିବି ବୋଲି 5 ବର୍ଷ ଟ୍ରେନିଂ ଯାଇଥିଲି ତତେ ନ ମାରିଛି ମୋ ନା ବିରିଡ଼ି ନହେଲେ ଲେଟ୍ରିନ୍ ଯାଇଥିଲୁ ନା ଟ୍ରେନିଂ ଯାଇଥିଲୁ ଟ୍ରେନିଂ ଯାଇଥିଲି ଓ ଲେଟ୍ରିନ୍ ଯାଇଥିଲୁ ତୁ ଭାଇ କେବଳ ତତେ ମାରିବି ମୁଁ ତତେ ଛାଡ଼ିବି ମୋ ସଲ ଚାଲିଲୁ ପୁସ୍ କରି ପୁରା ନେଇକି ଯାଇଥିଲା କିଏ ଶଳା ସିଏ ଏ ଟୋକା ଏଇଠି କିଏ ଶଳା ତମେ ଶଳାକୁ ତାନାକୁ ନେଇଥିଲେ ତାନାରୁ ଖସି ପଳେଇ ଆସିଛି ଏ ଶଳା ମାଇଲି ଶଳା ଗୋଟେ କାମ କରନା ତମର ଅସୁବିଧା କଣ ଅସୁବିଧା ୟୁଜଲେସ୍ ଦେଖ ଶଳା କାହାକୁ କହୁଛୁ ମତେ କିଛି କହୁଛୁ ମାଝି ସର ଶଳା ୟୁଜଲେସ୍ ଶଳା ନାଇଁ করে ତାନାକୁ ନେଇ ঢুকি দেবু শଳା ନାଇଁ করে ডিসাইড কোন করবা ঢুকি দেবু ডিসাইড কোন করবা রে ঢুকি দেবু ডিসাইড কোন করবা সরল সরল কি নাইছিলা ইয়ে সোর শোলা নাই করে কলকাতারে বিক্রি করবা কম ଅଛି
করছু তুই ন মারিবা যায় তো তুই না ফাইনি চুইনি এই দেখ তোকে এমনি মারছি
ତାକୁ ସ୍ତ୍ରୀ ଭାବରେ ଗ୍ରହଣ କର। ବାବା ବଡ଼ ଭିନିକୁ ବାହା ହେଇଛି ଭିନ୍ଦାକୁ ସ୍ତ୍ରୀକୁ ଗ୍ରହଣ କରିବି କେମିତି? ଭିନିକୁ ବାହା ହେଇଥିଲେ ବି ତା ସହିତ ତୋର କିଛି ବି ସମ୍ପର୍କ ନାହିଁ। ତୁ ସେ ଭିନ୍ଦାକୁ ଭଲ ପାଉ। କିନ୍ତୁ ବାପା ସେ ଯେତେ ଯାହା ହେଲେ ବି ମୋ ସାଙ୍ଗର ଝିଅ। ଏହି ତ ସେ ମନେ ମତେ ଆସିପାରେନି। ମୁଁ ତ ବୁଝିଦିନ କହିଥିଲି ନା 5 ବର୍ଷ ପରେ ତୋ ପୁଅ କୋଉଠି ଅଛି କହିଥିବ ବୋଲି ହେ ଦେଖ ବିଜୁ ହଉଛି ତୋ ପୁଅ। ହଁ मावशी नाही रे ମୁଁ ପଢେ ମା ମତେ ଭୋଟ ପାଇଁ ଅନୁରୋଧ କଲେ ତେଣୁ ହେ ବିନ୍ଧାର ରୋଗ ପାଇଁ ଆପଣଙ୍କୁ କହୁ ଭିନିକର ମୁଁ ଧରିଥିଲି। ସତରେ ଡକ୍ଟର ଆପଣ ବହୁତ ମହାନ। ସତରେ ଏ ଋଣ ମୁଁ କେବେ ବି ସୁଝି ପାରିବିନି। ତାହେଲେ ମୁଁ ଯାଉଛି। ବାବୁ ଆପଣଙ୍କ ଘରେ ଚାକରାଣୀ ମଧ୍ୟ ହେଇ ରହିବି କିନ୍ତୁ ବିଛୁଡ଼ାରେ ମଧ୍ୟ ଲଗା କରି ଦିଅନି ତବେ ମୁଁ ବଞ୍ଚି ପାରିବିନି। ଚାକରାଣୀ ନୁହେଁ ମା ଫାଶୀ ଠାରୁ ମୋ ବୋହୂକି ରହିବୁ। ଓରେ ମା ମୋ ବୋହୂକି ରହିବୁ। ମାନେ ବିଦ୍ୟା ସେଦିନ ସେ ଅଜଣା ପ୍ରେମ ଆଜି ସତ ପ୍ରେମ ହେଇଯାଇଛି। ଆମେ ଦି ଜଣ ଗୋଟିଏ ଠାରେ ବନ୍ଧା ହଉଛି। ଆଜି ତୁମକୁ ବହୁତ ଭଲ ପାଏ ବିଦ୍ୟା। ହଁ ମୁଁ ବହୁତ ଭଲ ପାଏ। ଆଇ ଲଭ୍ ୟୁ ବିଦ୍ୟା। ଆଇ ଲଭ୍ ୟୁ ବିଦ୍ୟା। ଆପଣ ସିନା ଆଉ ଗୋଟେ ବୋହୂ ପାଇଗଲେ ଏବେ ମୋ ଝିଅର ଅବସ୍ଥା କଣ ହବ? ଦେଖିବେ ଇଏ କରିବା ଛଡ଼ା ଆଉ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ସେଦିନ ମୋ ଝିଅକୁ ବୋହୂ କରିବା ପାଇଁ ଆପଣ ମୋ ପାଖରେ ହାତ ପାତିଥିଲେ। ଆପଣଙ୍କ କଥା ଭାଙ୍ଗି ନ ପାରି ତା ପ୍ରେମିକ ପାଖରୁ ଛଡ଼େଇ ଆଣି ଆପଣଙ୍କ ହାତରେ ଦେଲି। ଏବେ କଣ ହେଲା? ସେ କୂଳର ନାହିଁ କି ସେ କୂଳର ନାହିଁ। ଦେଖିବେ ଏଥିରେ ମୁଁ କିଛି କରିପାରିବିନି। ଠିକ ଅଛି ସାହେବ, ଯଦି ନ୍ୟାୟ ଦେଇପାରିବେନି ତାହେଲେ ଦୁନିଆର ଅପମାନ ପାଇବା ପୂର୍ବରୁ ଏଠି ଆମେ ବାପ ଝିଅ ଆତ୍ମହତ୍ୟା କରିଦେବୁ। ରହିଥା ମଉସା ରହିଥା। ଏଇ ଛୋଟ କଥା ପାଇଁ କାହିଁକି ଆତ୍ମହତ୍ୟା କରିଦେବ? ଭିନିକୁ ମୁଁ ନିଜର କରିବି। ବୀରେନ୍ଦ୍ର ହଁ ମଉସା ଭିନିକୁ ବି ଆଜି ବି ଭଲ ପାଏ। ସେ ବିଜୟକୁ ବାହା ହେଇଥିଲେ ବି ତାଙ୍କର କିଛି ସମ୍ପର୍କ ନାହିଁ। ସେ କାହିଁକି ମୋର ହେଇପାରିବନି? ଭିନି ମୋ ପାଖକୁ ଥରେ ଆସିକି ଦେଖ ନା। ଆସ ନା ଆସ ନା ମୁଁ ଗୋଟେ ସବୁଦିନ ପାଇଁ ଏମିତି ଗାଲ ଭୁଲିବି ନାହିଁ ଦୁନିଆ ଭୁଲିବି ଦୁନିଆ ଭୁଲିବି ତୁମେ ଥରେ ସାରି
আরে বাসু যাହା ହବ କଥା ତ ହେଇଯାଇଛି ସେ ସବୁ ଭୁଲି ଯାଇ ତୁ ତାକୁ କ୍ଷମା କରିଦେ ସେ ଯେତେ ଯାହା ହେଲେ ବି ମୋ ବଡ ବୋହୂ ନା ଘରେ ବାସୁ କ୍ଷମା କରିଦେ ଆରେ ବାପା ଏ ହଳକ୍ୟାଲିଟା ଆମ ଘର ଯୋଉ ସର୍ବନାଶ କରୁছে এইটা মরিবা দরকার এইটা ন মরিবা যায় ମୁଁ ଏ ଘରେ ରହିବିନି ବାପା ମତେ କେହି ମାରିବା ପୂର୍ବରୁ ମୋ ନିଜକୁ ମାରି ଚାଲିଛି ବୋହୂ ହଉ ବାପା ମୁଁ କରିଥିବା ପ୍ରାୟଶ୍ଚିତ ଭୁଲ ପାଇଁ ମୁଁ ଆଜି ବିଷ ପିଇ ଦେଇଛି ପାଖରେ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ବହୁତ ଗୁଡ଼ାଏ ପାପ କରି ବସିଲି ବାପା ମୋ ଦେହ ଚାରେ କାଲି ପାପର ଗନ୍ଧ ଏମିତି ଗୋଟେ ପାପିନୀ ନାରୀ ଏ ଦୁନିଆରେ ବଞ୍ଚି ରହିବା ଉଷ୍ଣ ବାପା ମୁଁ ଭଗବାନଙ୍କୁ ଡାକୁଛି ମୋ ପରି ପାପିନୀ ନାରୀ ଏ ଦୁନିଆରେ କେବେ ବି ଜନ୍ମ ନ ଦିଅନ୍ତୁ କେବେ ବି ନୁହଁ ମୁଁ ବଞ୍ଚି ପାରିବିନି ବାପା Dinoro